ହେଲାଣି କରୋନା ଗ୍ରାଫ। ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଦେଶରେ 4000 ମୁହାଁ କରୋନା କେସ୍। ପୁଣି ଫେରିବ ମାସ୍କ। ଏବେ 3961 ରହିଛି କରୋନା ଆକ୍ଟିଭ କେସ୍। ଗତ 24 ଘଣ୍ଟାରେ କୋଭିଡରେ ଆଉ ଚାରି ଜଣଙ୍କ ମୃତ୍ୟୁ ହୋଇଛି। ଚଳିତ ବର୍ଷ ଦେଶରେ କୋଭିଡ ମୃତ୍ୟୁ ସଂଖ୍ୟା 32ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଦେଶରେ ଆଉ 203 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେରଳରେ ସର୍ବାଧିକ 1435 କରୋନା ସଂକ୍ରମିତ ଅଛନ୍ତି। ସେହିପରି ମହାରାଷ୍ଟ୍ରରେ 506 ସଂକ୍ରମିତ ଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗରେ 44 ନୂଆ କେସ୍ ବାହାରିଥିବା ବେଳେ ମୋଟ ସଂକ୍ରମିତଙ୍କ ସଂଖ୍ୟା 331ରେ ପହଞ୍ଚିଛି। ଦିଲ୍ଲୀ, କେରଳ ଓ ଗୁଜରାଟରେ ମଧ୍ୟ ସଂକ୍ରମଣ ବୃଦ୍ଧି ଚିନ୍ତାର କାରଣ ପାଲଟିଛି। ଅନ୍ୟପଟେ ଓଡ଼ିଶାରେ 12ରେ ପହଞ୍ଚିଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। କୋଭିଡ ସଂକ୍ରମଣ ବଢୁଥିବା ବେଳେ ମୁକାବିଲା ପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି। ଡାକ୍ତରଖାନାରେ ଯଥେଷ୍ଟ ପରିମାଣର ଆଇସିୟୁ ବେଡ୍ ଓ ଅକ୍ସିଜେନ ସିଲିଣ୍ଡର ମଧ୍ୟ ମହଜୁଦ ରହିଛି। ଜନଗହଳି ସ୍ଥାନରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଆପଣମାନେ ଦେଖିଛନ୍ତି, କାଲି 7, 2, 9ଟା ଏଇ କେସ୍ ଡିଟେକ୍ଟ ହେଇଥିଲା। ଆଉ ତିନୋଟି ଡିଟେକ୍ଟ ଆଜି ହେଇଛି। 12ଟି କେସ୍ ଟୋଟାଲି ଅଛନ୍ତି ଏବଂ ସମସ୍ତେ ସୁସ୍ଥ ଅଛନ୍ତି। ସାର୍, ସମସ୍ତେ କିଛି କେହି ହସ୍ପିଟାଲାଇଜ? ହସ୍ପିଟାଲାଇଜ କେହି, ସମସ୍ତେ ଘରେ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି। ସମସ୍ତେ ସୁସ୍ଥ ଅଛନ୍ତି, ତେଣୁ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଗୋଟେ ଦୁଇଟା କେସ୍ ଯଦି ଦିନକୁ ଦୁଇଟା ତିନିଟା ପେସେଣ୍ଟ ବାହାରିବେ, it's not a big number। 4.5 କୋଟି ଲୋକ ଆମ ରାଜ୍ୟରେ ଅଛନ୍ତି। ଆଉ ସେ ଥଣ୍ଡା କାଶ ଯଦି ଆପଣ ଗଣିବେ, ଥଣ୍ଡା କାଶ ତ ଶହ ଶହ ଥଣ୍ଡା କାଶ ଆମ ଭିତରେ ଅଛି। ଆପଣମାନଙ୍କୁ ମୂଳରୁ ଆମେ କହିଛୁ ଯେ ଥଣ୍ଡା କାଶ ରୋଗ କୋଭିଡର ଗୋଟେ ଭ୍ୟାରିଏଣ୍ଟ ହେଉଛି ଥଣ୍ଡା କାଶ। ବହୁତ ଜାଗାରେ ବି ଥଣ୍ଡା କାଶ ଆଗରୁ ଥିଲା। କୋଭିଡ ମାଇଲ୍ଡ ଭ୍ୟାରିଏଣ୍ଟ ପାଇଁ ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ, କିନ୍ତୁ ସତର୍କତା ଅବଲମ୍ବନ କରନ୍ତୁ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।